ଦଶହରା ସିନେମାରେ ଯେଉଁ ମସଲାଦାର ସିନେମା ଦରକାର ହୁଏ ବା ଦର୍ଶକମାନେ ଯେଉଁ ଭଳିଆ ସିନେମା ଚାହାନ୍ତି, ବହୁତ ଭଲ ଡାଇଲଗ୍, ଭଲ ଗୀତ, ଭଲ ଫାଇଟ୍ ସବୁ କଟକ ସିନେମାରେ ଅଛି। ଆସନ୍ତାକାଲି ପରଦାକୁ ଆସିବାକୁ ଯାଉଛି କଟକ 2, ପୁଣି ଥରେ ଏକ ଆକ୍ସନ୍ ଫିଲ୍ମକୁ ଆଣୁଛନ୍ତି ପ୍ରଯୋଜକ ପ୍ରୀତମ ସାହୁ। ଆଜି ଶ୍ରୀମନ୍ଦିରରେ ଆସି ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ମହାପ୍ରଭୁଙ୍କ ପାଖରେ ଆଜି ଆସିକି ସେମାନେ ଫିଲ୍ମର ଉତ୍ତରୋତ୍ତର କାମନା କରିଛନ୍ତି। ନିଶ୍ଚିତ ଭାବରେ ଫିଲ୍ମର ହିରୋ ଯିଏ ରହିଛନ୍ତି ଦେବାଶିଷ, ଆପଣ ତାଙ୍କୁ ଭଲସେ ଜାଣନ୍ତି, ତାଙ୍କର ବେଶୀ କିଛି ଆବଶ୍ୟକତା ନାହିଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା। ତେଣୁ ଆଗରୁ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି, ଆଲବମ୍ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଟକ 2 ଆଜି ମହାପ୍ରଭୁଙ୍କ ପାଖକୁ ଆସିଥିଲେ, କ'ଣ ପ୍ରାର୍ଥନା ରହିବ? ସର୍ବପ୍ରଥମ ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। କଟକ ଶେଷରୁ ଆରମ୍ଭ ତ ଫାଇନାଲି କାଲି ରିଲିଜ୍ ହେବାକୁ ଯାଉଛି, ତ ଅଲରେଡ଼ି କଟକ ଶେଷରୁ ଆରମ୍ଭର ଟିଜର ହଉ, ଟ୍ରେଲର ହଉ, ଫର୍ଷ୍ଟ ଲୁକ୍ ହଉ, ଗୀତ ସବୁ ହଉ, ସମସ୍ତେ ବହୁତ ଓଡ଼ିଶାର ଅଗଣିତ ଦର୍ଶକ ତାକୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ପରିଶ୍ରମ ସହକାରେ ଏଇ ସିନେମାଟି ଆମେ ତିଆରି କରୁଛୁ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆଉ କାଲି ରିଲିଜ୍ ହେଉଛି ସାରା ଓଡ଼ିଶାରେ। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ ରହିଲା, ନିମନ୍ତ୍ରଣ ରହିଲା କଟକ ଟିମ୍ ତରଫରୁ, ଦେବାଶିଷର ତରଫରୁ, ଆପଣମାନେ କାଲି ନିଶ୍ଚୟ ସିନେମା ଦେଖିବାକୁ ଯିବେ। ସାରା ଓଡ଼ିଶାରେ ରିଲିଜ୍ ହେଇଛି ସିନେମା। କୁହାଯାଉଛି କି କଟକ ଏଇ ଯେଉଁ 2 ଆସିଛି, ଇଏ ବି ଆକ୍ସନ୍ ଫିଲ୍ମ ବୋଲି ରହିଛି, ଦେବାଶିଷ ଆକ୍ସନ୍କୁ କେମିତି ନିଭେଇଛନ୍ତି? ମୁଁ ବହୁତ ଭଲ ଭାବରେ, ମୋତେ ପୁଣି ଆଉ ଥରେ ଆକ୍ସନ୍ କରିବାର ମୌକା ମିଳିଛି। ଆପଣ ଜାଣିଛନ୍ତି କଟକ ଶେଷରୁ ଆରମ୍ଭର ଯେଉଁ ସବଜେକ୍ଟ ଅଛି, କଟକର କିଛି ଟ୍ରୁ ଇଭେଣ୍ଟସ୍କୁ ନେଇକି କାହାଣୀ ହେଇଛି, ତ ଗ୍ୟାଙ୍ଗଷ୍ଟର ସିନେମା, ତ ଗ୍ୟାଙ୍ଗଷ୍ଟର ସିନେମା ତ ନିହାତି ଆକ୍ସନ୍ ରହିବ। ଆପଣମାନେ ମୋ ଲୁକ୍ ବି ଦେଖିଥିବେ, ମୁଁ ସେ ଲୁକ୍କୁ ପୁରା କମ୍ପ୍ଲିଟଲି ପରିବର୍ତ୍ତନ କରିଛି ସେଇ ସିନେମାର କ୍ୟାରେକ୍ଟରକୁ ବଞ୍ଚିବା ପାଇଁ। ତ ଦର୍ଶକମାନଙ୍କର ଗୋଟେ କଥା କହିବି ଯେ ଦଶହରା ସିନେମାରେ ଯେଉଁ ମସଲାଦାର ସିନେମା ଦରକାର ହୁଏ ବା ଦର୍ଶକମାନେ ଯେଉଁ ଭଳିଆ ସିନେମା ଚାହାନ୍ତି, ବହୁତ ଭଲ ଡାଇଲଗ୍, ଭଲ ଗୀତ, ଭଲ ଫାଇଟ୍ ସବୁ କଟକ ସିନେମାରେ ଅଛି। ଦେବାଶିଷ ଆସିଥିଲେ ପରଦାକୁ, ଆଲବମ୍କୁ ଆସିଥିଲେ ଯେତେବେଳେ, ଗୋଟେ ଚୁଲବୁଲିଆ ଅନ୍ଦାଜରେ ଆସିଥିଲେ, ହଠାତ୍ ଏଇ ଯେଉଁ ଆକ୍ସନ୍କୁ କେମିତି କ'ଣ ବାଛିଲେ, କାହିଁକି ଆକ୍ସନ୍ ପ୍ରତି ମନ ଗଲା ନା ଭର୍ସାଟାଇଲିଟିର? ଦେଖନ୍ତୁ, ମୁଁ ସବୁବେଳେ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସବୁବେଳେ ପ୍ରତିଟି ଚରିତ୍ର ମୁଁ ଯେଉଁ ଯେଉଁ ସିନେମାରେ କରିଛି ଦେଖିଥିବେ ଆପଣ, ବିଭିନ୍ନ ଧରଣର ଚରିତ୍ର ମୁଁ ନିଜକୁ କେଉଁଥିରେ ବାନ୍ଧିକି ରଖିବାକୁ କେବେ ଚେଷ୍ଟା କରିନି। ମୁଁ ପ୍ରଥମେ ନିଜକୁ ଆକ୍ଟର ହିସାବରେ ଗଣେ, ସୁପରଷ୍ଟାର ଷ୍ଟାର ଯାହା ଦର୍ଶକମାନେ ଭାବୁଥିବେ, କିନ୍ତୁ ମୁଁ ନିଜକୁ ଆକ୍ଟର ହିସାବରେ ଗଣେ। ତ ମୋତେ ଭଗବାନଙ୍କ କୃପାରୁ ସବୁବେଳେ ସବୁ ସିନେମାରେ ବିଭିନ୍ନ ଚରିତ୍ର କରିବାର ସୁଯୋଗ ମିଳିଛି। ଆଉ ପୂର୍ବରୁ ଆପଣ ଦେଖିଥିବେ ଶେଷରାତି ସିନେମା, ସେଇ ପ୍ରୀତମ ବାବୁଙ୍କର ବି ଅଲଗା ଗେଟଅପ୍ରେ ମୁଁ ଆସିଥିଲି। ତ ଏଇ ସିନେମାରେ କିନ୍ତୁ ଗେଟଅପ୍ର ଚର୍ଚ୍ଚା ବହୁତ ହେଉଛି, ସେଇଟା ଦର୍ଶକମାନଙ୍କୁ ଭଲ ଲାଗିଛି ବହୁତ ହୁଏ। ତ ଏଇ ସିନେମାରେ ଯେଉଁ ଚରିତ୍ର ଥିଲା, ଗୋଟେ ଟିପିକାଲ ଗ୍ୟାଙ୍ଗଷ୍ଟର ଦିଶିବା ପାଇଁ ଯାହା ଦରକାର ଥିଲା ମୁଁ କରିବାକୁ ଚେଷ୍ଟା କରିଛି। ଅଭିନେତ୍ରୀ ପୁନମଙ୍କ ପାଖକୁ ମଧ୍ୟ ଟିକେ ଯିବା, ପୁନମ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କ ପାଖରେ, କ'ଣ ପ୍ରାର୍ଥନା ରହିଲା? ଆଜ୍ଞା ନମସ୍କାର। ସବୁବେଳେ ଗୋଟେ ବି କିଛି ବି ଗୋଟେ ଭଲ କାମ ଷ୍ଟାର୍ଟ ହେବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଉ। ଆଣ୍ଡ ଆଜି କାଲି ଯେମିତି ଆମ ଫିଲ୍ମ କଟକ ଶେଷରୁ ଆରମ୍ଭ ରିଲିଜ୍ ହେବାକୁ ଯାଉଛି, ତ ଆସିଥିଲୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆଣ୍ଡ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁକା କି ସମସ୍ତଙ୍କୁ ସିନେମାଟା ଭଲ ଲାଗୁ, ଲୋକମାନଙ୍କୁ ଯେତିକି ପରିଶ୍ରମ କରିକି ଆମେ ମାନେ ଫିଲ୍ମଟା କରିଛୁ, ଲୋକମାନେ ଯେତିକି ଦେଖିବେ, ଲୋକମାନଙ୍କର ଯେତିକି ଭଲ ପାଇବା ମିଳିବ, ସେ ପରିଶ୍ରମଟା ସେତେବେଳେ କିଛି ଲାଗେନି। ତ ସବୁ ଆର୍ଟିଷ୍ଟମାନଙ୍କର ସେଇ ଗୋଟିଏ ହିଁ ଇଚ୍ଛା ଥାଏ କି ଫିଲ୍ମଟା ଲୋକମାନେ ଦେଖନ୍ତୁ, ହଲ୍ରେ ଯାଇକି ଦେଖନ୍ତୁ। କୋଭିଡ୍ ପରେ ଏତେ ବଡ଼ ସିନେମା ମାନେ ଆସିନି ମାର୍କେଟକୁ, ଏଇ ଦଶହରାରେ ପୁରା ଏକାଠି ତିନିଟା ଦଶହରା ସିନେମା ଆସୁଛି। ସୋ ସମସ୍ତଙ୍କୁ ଅନୁରୋଧ କରିବି କି ଦଶହରାରେ ପୂଜା ପଣ୍ଡାଲ୍ସ ବୁଲନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆଣ୍ଡ ତା ସାଙ୍ଗରେ ଆମ ଫିଲ୍ମଟା ଦେଖିବାକୁ ଯେମିତି ହେଲେ ହଲ୍ରେ ଯାଇକି ଦେଖିବେ। ପୁନମ ଦେବାଶିଷଙ୍କ କେମିଷ୍ଟ୍ରି କଥା ଟିକେ କୁହନ୍ତୁ, କେମିତି କ'ଣ ରହିଛି କଟକ? ପୁନମ ଆଉ ଦେବାଶିଷ ଅନ୍ସ୍କ୍ରିନ୍, ମାନେ ଅନ୍ସ୍କ୍ରିନ୍ କଥା ଯଦି କହିବି, ଆଗ ଅଫ୍ସ୍କ୍ରିନ୍ ଆରମ୍ଭ କରୁଛୁ। ଅଫ୍ସ୍କ୍ରିନ୍ ଆମେ ଜଣେ ବହୁତ ଭଲ ସାଙ୍ଗ, ବଟ୍ କେବେ ସୁଯୋଗ ମିଳିନଥିଲା ଆମ ଦୁଇ ଜଣଙ୍କୁ ଏକାଠି କାମ କରିବା ପାଇଁ। ସୋ ଆଶା କରୁଛି ଯେଉଁ ଅଫ୍ସ୍କ୍ରିନ୍ କେମିଷ୍ଟ୍ରିଟା ଆମ ଦୁଇ ଜଣଙ୍କର ସେଇଟା ଅନ୍ସ୍କ୍ରିନ୍ ରିଫ୍ଲେକ୍ଟ କରିବ କେମିଷ୍ଟ୍ରି। ଯେଉଁ ଆମ ଗୀତଟା ଏବେ ଜଷ୍ଟ ରିଲିଜ୍ ହୋଇଥିବ ଆମ ଦୁଇ ଜଣଙ୍କର ରୋମାଣ୍ଟିକ୍ ଗୀତଟା, ପ୍ଲିଜ୍ ଦେଖନ୍ତୁ ସିଦ୍ଧାର୍ଥ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆଣ୍ଡ ଆମମାନଙ୍କୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଲୋକମାନେ ଏବେ କହିବେ କି ଆମ ଦୁଇ ଜଣଙ୍କ କେମିଷ୍ଟ୍ରି କେମିତି ଲାଗିଲା। ଦେବାଶିଷଙ୍କୁ ଆପଣ ମଧ୍ୟ ଆଗରୁ ଦେଖିଥିବେ, ଦେବାଶିଷ ଗୋଟେ ନୂଆ ଲୁକ୍ରେ ଆସିଛନ୍ତି, ଆପଣ କେମିତି ଆକ୍ସେପ୍ଟ କଲେ ଚୁଲବୁଲିଆ ଲୁକ୍ରୁ? ଆପଣ ଯେହେତୁ ଗ୍ଲାମରସ୍ ହିରୋଇନ୍, ତାଙ୍କର ଯେଉଁ ଆକ୍ସନ୍ ପାଇଁ ଗୋଟେ ନୂଆ ଲୁକ୍ ଆଣିଲେ, ଦାଢ଼ି ରଖିକି ପୁରା ଗ୍ୟାଙ୍ଗଷ୍ଟର୍ର ଲୁକ୍, ତାକୁ କେମିତି କ'ଣ ଆକ୍ସେପ୍ଟ କଲେ ବା କେମିତି ଇଜି ଫିଲ୍ କଲେ ସିନେମା ସେଟ୍? ଯେତେବେଳକୁ ଫିଲ୍ମର ଡିସ୍କସନ୍ ଚାଲିଥିଲା, ଦେବାଶିଷ କହିଥିଲେ କି ମୁଁ ଏମିତିଆ ଗେଟଅପ୍ ନେଉଛି। ଫାର୍ଷ୍ଟ ଆମେମାନେ ବୁଝିପାରୁଥିଲୁ କି କ'ଣ ପାଇଁ ଏମିତି ଗେଟଅପ୍ ନେବେ ଆଣ୍ଡ ଅଲ୍, ବଟ୍ ଯେତେବେଳକୁ ଲୁକ୍ ଟେଷ୍ଟ ହେଲା, ସେ ଗେଟଅପ୍ଟା ନେଲେ,
ଆମ ସମସ୍ତଙ୍କର ଥିଲା କି ନାଇଁ ଚାଲ ଭେରି ନାଇସ୍ ବହୁତ ଭଲ ହେଇଛି ବହୁତ ଅଲଗା ଲାଗୁଛି ସୋ ବହୁତ ଭଲ ବି ଲାଗିଥିଲା ଆଣ୍ଡ ଯେତେବେଳେ ଗୀତ ସୁଟିଂ ହେଉଥିଲା ସେ ଯେଉଁ ଗେଟଅପ୍ଟା ନେଉଥିଲେ ବାର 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 ମୋ ଦେହ ସାରା ସେ ରଙ୍ଗଟା ଲାଗିଯାଉଥିଲା ପୁଣି ମୋତେ ଆଉଥରେ ମେକଅପ୍ ନେବାକୁ ପଡ଼ୁଥିଲା ଟିକେ ଟଫ୍ ଥିଲା ବଟ୍ ଲୋକମାନଙ୍କର ଆପ୍ରିସିଏସନ୍ ମିଳୁଛି ଆପଣ ଯେମିତି କହିଲେ କି ଭଲ ଲାଗୁଛି ସୋ ଇଏ ସବୁ ଆମେ ଦର୍ଶକମାନଙ୍କ ପାଇଁ କାହିଁ କରୁଛୁ ଦର୍ଶକମାନଙ୍କୁ ଭଲ ଲାଗିଲା ତାହେଲେ ଆମ ସିନେମା ହିଟ୍ ସ୍ପେସିଆଲି କେତେ ଏଫର୍ଟ ଦେଇଛନ୍ତି କଟକ ଦୁଇ ପାଇଁ ସେଇଟା ତ ମୋ ପ୍ରଡ଼କ୍ସନ୍ ହାଉସ୍ ଡେଫିନେଟଲି କହିବ ମୁଁ କ'ଣ ପାଇଁ କହିବି ମୁଁ ପରିଶ୍ରମ ଯେମିତି ଆମେମାନେ ଫିଲ୍ମସ୍ରେ କରୁ ମୁଁ ମୋ ପରିଶ୍ରମ ଦେଇ କରିଛି ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ ଏଇ ଯେଉଁ ରିଲିଜ୍ ଜରିଆରେ ଆଣ୍ଡ ଇଏ ସମସ୍ତଙ୍କୁ ଆଶା କରିବି ଦଶହରାରେ କି ସିନେମାକୁ ଆମର ଦେଖନ୍ତୁ କଟକ ଶେଷରୁ ଆରମ୍ଭ ଆପଣମାନଙ୍କୁ ଏତିକି ପ୍ରମିସ୍ କରିପାରିବି ଆପଣମାନଙ୍କୁ ଭଲ ଲାଗିବ ଆପଣମାନେ ଏଣ୍ଟରଟେନ୍ ହେଇକି ବାହାରକୁ ଆସିବେ ପୁନମ ଆଉ ଦେବାଶିଷ ଯିଏକି କଟକର ଯେଉଁ ଦ୍ୱିତୀୟ ଭାଗ ଆସୁଛି ଯାହା ଆସନ୍ତାକାଲି ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି ଏବଂ ତା ବିଷୟରେ ନିଶ୍ଚିନ୍ତ ଭାବରେ କହୁଥିଲେ କେଉଁଠି ନା କେଉଁଠି କୋଭିଡ଼ ପରେ ଇଏ ଗୋଟେ ବଡ଼ ସିନେମା ବୋଲି କୁହାଯାଇପାରିବ ନିଶ୍ଚିନ୍ତ ଭାବରେ ଯେଉଁ ବି ଆଶା ନେଇକି ଆସୁଛନ୍ତି ତାହା ପୁରା ହଉ ଏବଂ ଓଡ଼ିଶାର ଯେଉଁ ଦର୍ଶକମାନେ ରହିଛନ୍ତି ସିନେ ଦର୍ଶକମାନେ ନିଶ୍ଚିନ୍ତ ଭାବରେ ଏହାଦୃ ଭରପୁର ଆନନ୍ଦ ଉଠାନ୍ତୁ ପୁରୀ ସିଂହଦ୍ୱାରରୁ ଭିଡ଼ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।